ବ୍ୟର୍ଥବର ଜଙ୍ଗଲ ନିକଟରେ ଗ୍ରାମଟିଏ ଥାଏ। ସେଥିରେ ଜଣେ କାଠୁରିଆ ଓ ତାର ସ୍ତ୍ରୀ ଥାଆନ୍ତି। ଗରିବ ହେଲେ ମଧ୍ୟ ସେ ବଡ଼ କଷ୍ଟରେ ପଇସା ରୋଜଗାର କଲେ ମଧ୍ୟ ବହୁତ ଶାନ୍ତିରେ ସେମାନେ ଜୀବନଯାପନ କରୁଥାନ୍ତି। ତାଙ୍କ କୁଟୀର ନିକଟରେ କୌଣସି ଧନୀ ବ୍ୟକ୍ତି ଘର ତିଆରି କଲେ ସେମାନଙ୍କୁ ଅଧିକ ସୁଖୀ ଦେଖି କାଠୁରିଆ ଓ ତାର ପତ୍ନୀର ମନରେ ଭାରି ଈର୍ଷାଜାତ ହେଲା। ଦିନେ ଘରେ ବସି ପତି ପତ୍ନୀ ଗଳ୍ପ କରୁଥିଲେ। ପତ୍ନୀ କହିଲା, କେତେ ଲୋକ ଜନ୍ମରୁ ଧନୀ, କିନ୍ତୁ ଆମ ଭାଗ୍ୟରେ ଏହା ବୋଧେ ଲେଖା ହୋଇନାହିଁ। କେହି ମଧ୍ୟ ରୋଜଗାର କରି ଧନୀ ହେଉଛି। ଆମର ଯଦି ଅଧିକ ଧନ ଥାନ୍ତା ଆମେ ମଧ୍ୟ ବେଶ ଆରାମରେ ରହିଥାନ୍ତୁ। କାଠୁରିଆ କହିଲା, ମୁଁ ଭାବୁଛି ଏହି ଧନୀ ଆଦୌ ସୁଖୀ ନୁହେଁ, କିନ୍ତୁ ମୋ ପାଖରେ ଧନ ଥିଲେ ମୁଁ ଏହାଙ୍କ ଅପେକ୍ଷା ଅଧିକ ସୁଖୀ ହୋଇ ରହିଥାନ୍ତି। ସ୍ତ୍ରୀ କହିଲା, ମୁଁ ଶୁଣିଛି ଯେ ପୂର୍ବ କାଳରେ ଦେବୀମାନେ ଓ ଦେବତାମାନେ ପ୍ରତ୍ୟକ୍ଷ ହୋଇ ବର ଦେଉଥିଲେ। ଯଦି କୌଣସି ଦେବୀ ବା ଦେବତା ଦେଖାଇ ଦେଇ ଆମକୁ କିଛି ବର ଦିଅନ୍ତେ ତେବେ କେତେ ଆନନ୍ଦ ହୁଅନ୍ତା। ତାର କଥା ଶେଷ ନ ହେଉଣୁ ଜଣେ ଦେବୀ ଦେଖା ହୋଇ କହିଲେ, ମୁଁ ଜଣେ ଦେବୀ। ତୁମେମାନେ ବର ଲାଭ କରିବାକୁ ବହୁତ ଉତ୍ସୁକ। ମୁଁ ତମ ଦୁହିଁଙ୍କୁ 3ଟି ବର ଦେଉଛି। ଆଉ ଅଧିକ ବର ନ ମାଗି ସେଇଥିରେ ତୁମେମାନେ ସନ୍ତୁଷ୍ଟ ରୁହ। ଏପରି ଏକ ଆକସ୍ମିକ ଘଟଣା ଦେଖି ସେ ଦୁହେଁ ଖୁବ୍ ଆଶ୍ଚର୍ଯ୍ୟ ହେଲେ। ସେମାନେ ଶୀଘ୍ର ସ୍ଥିର କରି ପାରୁନାହାନ୍ତି କି କେଉଁ ବର ମାଗିବେ। ସ୍ତ୍ରୀ କହିଲା, ମୋତେ ପଚାରିଲେ କହିବି ଯେ ଯେଉଁ ବର ଦ୍ୱାରା ଧନୀ ହୋଇ ସୁଖରେ କାଳ କଟାଇବା ତାହା ହିଁ ମୋର କାମ୍ୟ। କାଠୁରିଆ କହିଲା, ତୁମର ସେପରି କଥା ରଖିଦିଅ। ଧନ ଯୋଗୁଁ କ'ଣ ରୋଗ ଦୂର ହୋଇଯିବ? ଚୋର ଆମ ଘରେ ପଶି ସବୁ ଚୋରେଇ ନେବେ ନାହିଁ। ତେଣୁ ଏପରି ବର ମାଗିବା ଯଦ୍ୱାରା ଆମେ ସୁସ୍ଥ ରହିବା ଓ ଦୀର୍ଘ ଦିନ ବଞ୍ଚିବା। ସ୍ତ୍ରୀ କହିଲା, ଦୀର୍ଘାୟୁ ହେବାରେ ଲାଭ କ'ଣ? କ'ଣ ଆମ ଦାରିଦ୍ର୍ୟର କଷ୍ଟକୁ ବହୁତ ଦିନ ସହିବାକୁ? ଏକଥା ଶୁଣି କାଠୁରିଆ କହିଲା, ତୁମେ ଠିକ୍ କହୁଛ। ଯାହା ସ୍ଥିର କରିବା ଚିନ୍ତା କରି ବିଚାର କରି ହିଁ କରିବା। ସ୍ତ୍ରୀ ରୋଷେଇ ଘରକୁ ଚାଲିଯାଇ ଚୁଲି ଲଗାଇଲା ଓ କହିଲା, ଆଜି ମାଛ ଥିଲେ କେତେ ଭଲ ହୋଇଥାନ୍ତା। ଏତିକି କହୁ କହୁ ଉପରୁ ହଠାତ୍ ବହୁତ ମାଛ ସବୁ ପଡ଼ିଲା। ଏଣେ କାଠୁରିଆ ଜାଣିଗଲା 3ଟି ବରରୁ ଗୋଟିଏ ହୋଇଗଲା। ତେଣୁ ସେ ରାଗିଯାଇ ନିଜ ସ୍ତ୍ରୀକୁ କହିଲା, ଆରେ ବକି, ତୁମେ ଏପରି କ'ଣ କଲ? ତୁମେ ତ ଗୋଟିଏ ବର ନଷ୍ଟ କରିଦେଲ। ମାଛ କାହିଁକି ମାଗିଲ? ବେକରେ ପକାଇବାକୁ ମାଛର ହାରଟିଏ ମାଗିଲ ନାହିଁ? ମୂର୍ଖ କୋଉଠିକାର। ଏତିକି କହୁ କହୁ ସେ ମାଛଗୁଡ଼ିକ ହାର ହୋଇ ସ୍ତ୍ରୀର ବେକରେ ଆସି ପଡ଼ିଲେ। ତୁମେ ମଧ୍ୟ ଆହୁରି ଗୋଟାଏ ବରକୁ ନିରର୍ଥକ କରିଦେଲ। ଆମେ ଦୁହେଁ 2ଟି ବର ନଷ୍ଟ କରିଲେ। ଏହା କହୁ କହୁ ସ୍ତ୍ରୀ ନିଜ ବେକରୁ ସେ ମାଛ ହାର କାଢ଼ିଲା, କିନ୍ତୁ ତାହା ଚମରେ ଅଠା ଭଳି ଲାଗିଯାଇଥିଲା, ଆଉ ବାହାରୁ ନଥିଲା। ତେଣୁ ସେ କାନ୍ଦି କାନ୍ଦି କହିଲା, ଛି ଛି, ଇଏ କ'ଣ ହେଲା? ଆମର ସବୁ ନଷ୍ଟ ହେଲା। ଏହି ମାଛଗୁଡ଼ିକୁ ଆମେ ତରକାରୀ କରି ମଧ୍ୟ ଖାଇପାରିଲୁ ନାହିଁ। ଏହି ହାର ନ ବାହାରିଲେ ମୁଁ ଲଜ୍ଜାରେ ଆତ୍ମହତ୍ୟା କରିଦେବି। ଏତେ ବଡ଼ ଅପମାନ ମୁଁ କେବେ ବି ହେଲେ ସହିପାରିବି ନାହିଁ। ଏବେ ଆଉ ସେ କାଠୁରିଆ କ'ଣ ବା କରେ? ଏବେ ମାତ୍ର ଗୋଟିଏ ବର ବାକି ଥିଲା। ମାଛ ହାର ବାହାର କରିବା ପାଇଁ ବର ମାଗିବା ଛଡ଼ା ଅନ୍ୟ ଉପାୟ କିଛି ନଥିଲା। ବରଟି ମାଗିଲା, ମାଛ ହାରଟି ବାହାରି ଆସିଲା। ସେଦିନ ସେ 2 ଜଣଙ୍କର ମୂର୍ଖତା ଯୋଗୁଁ 3ଟି ବର ନଷ୍ଟ ହେଲା। ଏହିପରି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ଧନ୍ୟବାଦ।